ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ଭାବଭରା ପ୍ରଣାମ। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହନ୍ତି, ଭଗବାନ କହିଲେ, ଯଦି ମୁଁ ତତେ ମାନବ କରିକି ପଠାଏ, ତାହେଲେ ତୁ ଏ ସଂସାରକୁ ଯଦି ମାନବ ହେଇକି ଯାଉ, ତାହେଲେ ସଂସାର ଯେତେବେଳେ ଫେରିବୁ, ସେତେବେଳେ ତୁ କଣ ବନିକି ଫେରିବୁ? ଆମେ କହିଲେ, ପ୍ରଭୁ, ଯଦି ମୋତେ ଆପଣ ମାନବ କରିକି ଏ ସଂସାରକୁ ପଠାନ୍ତି, ତାହେଲେ ସଂସାରରୁ ଯେବେ ବି ମୁଁ ଯେତେବେଳେ ବି ଫେରିବି, ସେତେବେଳେ ମାନବରୁ ମୁଁ ମହାମାନବ ବନିଯିବି। ଭଗବାନ ଖୁସି ହେଲେ। ଭଗବାନ ପୁଣି ଥରେ କହିଲେ, ରେ ଜୀବ, ଯଦି ମୁଁ ତତେ ପୁରୁଷ କରିକି ପଠାଏ, ତାହେଲେ ତୁ କଣ ବନିବୁ? ନା ପ୍ରଭୁ, ଯଦି ତୁମେ ମୋତେ ପୁରୁଷ କରିକି ପଠାଅ ଏ ସଂସାରକୁ, ମୁଁ ଏ ସଂସାରକୁ ଗଲେ, ସଂସାରରୁ ଯେବେ ଫେରିମି ଆପଣଙ୍କ ପାଖକୁ, ପୁରୁଷୋତ୍ତମ ବନିକି ଫେରିମି। ପୁରୁଷରୁ ପୁରୁଷୋତ୍ତମ। ଆଉ ପୁରୁଷୋତ୍ତମ କଣ ନା ସମସ୍ତ ବିଚାର, ବ୍ୟବହାର, ବାଣୀ, କାର୍ଯ୍ୟ, ଜୀବନ ଶୈଳୀ ସର୍ବ ଉତ୍ତମ, ପୁରୁଷୋତ୍ତମ ବନିକି ଫେରିବି। ଭଗବାନ କହିଲେ, ଆଚ୍ଛା, ଯଦି ମୁଁ ତତେ ନର କରିକି ପଠାଏ? ନା ପ୍ରଭୁ, ଯଦି ତୁମେ ମତେ ନର କରିକି ଏ ସଂସାରକୁ ପଠାଅ, ତାହେଲେ ସଂସାରରୁ ମୁଁ ଯେତେବେଳେ ଫେରିବି, ସେତେବେଳେ ପ୍ରଭୁ ମୁଁ ନାରାୟଣ ବନିକି ଫେରିବି। ନରରୁ ନାରାୟଣ ବନିଯିବି। ଅତଏବ ସମସ୍ତ ଦେବ ପ୍ରବୃତ୍ତି, ଦେବ ଗୁଣ ଆରେ ଭରପୁର ମୋ ଜୀବନରେ ଥିବ। ମୁଁ ନରରୁ ନାରାୟଣ ବନିଯିବି ପ୍ରଭୁ। ଭଗବାନ କହିଲେ, ଆଚ୍ଛା, ଯଦି ମୁଁ ତତେ ଦେବତା କରିକି ଏ ସଂସାରକୁ ପଠାଏ, ତାହେଲେ ତୁ କଣ ବନିକି ଆସିବୁ? ନା ପ୍ରଭୁ, ମୁଁ ଯଦି ଦେବତା ବନିକି ଏ ସଂସାରକୁ ଯାଏ, ତାହେଲେ ଏ ସଂସାରରୁ ଯେତେବେଳେ ମୁଁ ଫେରିବି ପ୍ରଭୁ, ମୁଁ ଦେବତାଙ୍କ ଉପରେ ଦେବ ଦେବ ମହାଦେବ ବନିକି ଫେରିବି ପ୍ରଭୁ। ଏଭଳି ଜୀବନ ଜୀବାର ସଂକଳ୍ପ ନେଇକି ଆମେ ଏ ସଂସାରକୁ ଆସିଥିଲେ ଭଗବାନଙ୍କ ପାଖରୁ। କିନ୍ତୁ ଆଜି ଆମେ ବିଚାର କରିବା, ଚିନ୍ତା କରିବା, ମାନବରୁ ଆମେ ମହାମାନବ ବନିବାର ଥିଲା। ଆଜି ମହାମାନବ ପରିବଦଳରେ ଆଜି ଆମେ ମହାଦାନବ ସାଜି ଯାଇଛୁ। ଆମେ ପୁରୁଷ ହେଇକି ଆଜି ଆମେ ପଶୁତ୍ୱ ଭଳି ବ୍ୟବହାର, ପଶୁତ୍ୱ ଭଳି ବିଚାର, ପଶୁତ୍ୱ ଭଳି ଆମର କାର୍ଯ୍ୟ ଆଜି ହେଇଯାଇଛି। ଆଜି ଆମେ ସେଇ ନରଜନ୍ମ ନେଇ ଆସିଥିଲୁ ଏ ସଂସାରକୁ ନାରାୟଣ ରୂପ ନେବା ପାଇଁ, ନର ରାକ୍ଷସ ହେଇଗଲୁ। ଆଜି ଆମେ ଦେବତା ବନିକି ଆସିଥିଲୁ ଭଗବାନଙ୍କ ପାଖରୁ, ଆଉ ଏଠି ଆମେ ଦେବତାଙ୍କ ଉପରେ ଦେବତା ବନିକି, ଦେବ ଦେବ ମହାଦେବ ବନିକି ଯିବାର ଥିଲା। କିନ୍ତୁ ଆଜି ଆମେ ଦେବତା ପରିବଦଳରେ ଆଜି ଦୈତ୍ୟ ଦାନବ ସାଜି ଯାଇଛୁ। ତେଣୁ ଆମକୁ ପରିବର୍ତ୍ତନ ହେବାର ଅଛି। ଆମ ଭିତରେ ପରିବର୍ତ୍ତନତା ଆସିବାର ଅଛି। ଏ ପରିବର୍ତ୍ତନତା ପାଇଁ ଆମେ ଦୃଢ଼ ସଂକଳ୍ପ ସହିତ ଯଜ୍ଞ, ଦେବ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ, ଶ୍ରେଷ୍ଠ କାର୍ଯ୍ୟରେ ଯୋଡ଼ି ମହାନ ବନିବାର ଅଛି, ଜୀବନକୁ ଧନ୍ୟ ବନିବାର ଅଛି। ଯେତେବେଳେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବା, ସେତେବେଳେ ଭଗବାନଙ୍କ ପାଖରେ ମୁଣ୍ଡ ଟେକି ଆମେ ଭଗବାନଙ୍କୁ କହିପାରିବା, ପ୍ରଭୁ, ମୁଁ ମୋ ଜୀବନକୁ ସାର୍ଥକ କରିକି ଫେରିଛି। ବିଚାର କ୍ରାନ୍ତି ଅଭିଯାନ ସଫଳ ହୋ, ସଫଳ ହୋ, ସଫଳ ହୋ।